ଦେଖ, ପ୍ରଶ୍ନଟି ପଚରାଇଛି। ସେ କହୁଛି କେତୋଟି ଫଳ ଅଛି, ବର୍ତ୍ତମାନ ତୁମେ ଗଣିକି କୁହ। ତାହେଲେ ଦେଖ, ପ୍ରଥମେ କ'ଣ ଦେଇଛି? ଏଇଟା ହେଉଛି ସେଉ, ଏଇଟା ହେଉଛି କମଳା। ସେ କହୁଛି ସେଉ ଏବଂ କମଳାର ମିଶାଅ। କିନ୍ତୁ ଗୋଟେ ଜିନିଷ ବର୍ତ୍ତମାନ ତୁମେ ଏଠି ଲକ୍ଷ୍ୟ କର, ସମୁଦାୟ କେତୋଟି ଫଳ ଅଛି? କାରଣ ଦେଖ, ସେଉ ଗୋଟେ ଫଳ, କମଳା ଗୋଟେ ଫଳ। ତାହେଲେ ବର୍ତ୍ତମାନ ଆମେ ଗଣିଦେବା କେତୋଟି ସେଉ କମଳା ଅଛି, ସେଇଟାକୁ ସିଏ ପଚାରିଛି। ତାହେଲେ ବର୍ତ୍ତମାନ ଦେଖ, ଗୋଟେ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚୋଟି। ଗୋଟେ, ଦୁଇଟି, ତିନୋଟି, ଚାରୋଟି। ତାହେଲେ ଆସିଲା ସମୁଦାୟ ଚାରୋଟି ସେଉ। ତାହେଲେ କମଳା କେତୋଟି ଅଛି? ବର୍ତ୍ତମାନ ଦେଖ, କମଳା ଅଛି କେଠି? ଗୋଟେ, ଦୁଇଟି, ତିନୋଟି। ତାହେଲେ ସେଉ ବାହାରିଗଲା କେତୋଟି? ଚାରୋଟି ସେଉ ଯୁକ୍ତ କେତୋଟି କମଳା? କମଳା ଆସିଗଲା ତିନୋଟି। ତାହେଲେ ବର୍ତ୍ତମାନ ସମୁଦାୟ ଗଣିଦିଅ, ଗୋଟେ, ଦୁଇଟା, ତିନୋଟି, ଚାରୋଟି, ପାଞ୍ଚୋଟି, ଛଅଟି, ସାତୋଟି। ତାହେଲେ ତମ ମୋର ମୂଲ୍ୟ କେତେ ପାଇଲ? ସାତୋଟି। ତାହେଲେ ସମୁଦାୟ ତମ ପାଖରେ କେତୋଟି ଫଳ ଅଛି? ସମୁଦାୟ ସେଉ କମଳା ମିଶିକି ତମ ପାଖରେ ସାତୋଟି ଫଳ ଅଛି। ତାହେଲେ ତା ପରବର୍ତ୍ତୀ ପ୍ରଶ୍ନଟି ବର୍ତ୍ତମାନ ଦେଖ ଅଛି କ'ଣ ନା, 4 ମାଇନସ୍ 3 ସମାନେ କେତେ? ସେ କହୁଛି 4ରୁ 3 ଗଲା ପରେ ଆର ମୂଲ୍ୟ କେତେ ରହିବ, ବର୍ତ୍ତମାନ ତୁମେ ବାହାର କର। ତାହେଲେ ବର୍ତ୍ତମାନ ଦେଖ, ଏଇଟାକୁ ମୁଁ ବର୍ତ୍ତମାନ ଗୋଟେ ଉଦାହରଣ ନେଇକି ବୁଝାଉଛି ତୁମକୁ। ମନେକର ମୋ ପାଖରେ ଚାରିଟା ବଲ୍ ଅଛି, ଦୁଇଟି ବଲ୍, ତିନୋଟି, ଚାରୋଟି। ତାହେଲେ ଚାରିଟା ବଲ୍ ଅଛି। ତାହେଲେ ଚାରିଟା ବଲ୍ରୁ ତୁମେ ତୁମ ଭାଇକୁ ତିନୋଟି ବଲ୍ ଦେଇଦେଲ, କାରଣ ତୁମେ ତିନିଟା ବିୟୋଗ କରିବ, ଫେଡ଼ାଣ କରିବ। ତାହେଲେ ଗୋଟେ ବଲ୍ ଚାଲିଗଲା, ଦୁଇଟା ବଲ୍ ଚାଲିଗଲା, ତିନୋଟି ବଲ୍ ଚାଲିଗଲା। ତାହେଲେ ତିନୋଟି ବଲ୍ ଏତିକି ବର୍ତ୍ତମାନ ଚାଲିଗଲା। ତାହେଲେ ରହିଲା କେତେ? ବର୍ତ୍ତମାନ ଦେଖ, ଏତିକି ବର୍ତ୍ତମାନ ତୁମେ ତୁମ ଭାଇକୁ ଦେଇଦେଲ। ତାହେଲେ ତୁମ ପାଖରେ ରହୁଛି ବର୍ତ୍ତମାନ କେତୋଟି ବଲ୍? ଆଉ କେବଳ ଗୋଟିଏ ବଲ୍ ରହୁଛି। ତାହେଲେ କ'ଣ ପାଇଲ ତୁମେ? ଚାରିଟା ବଲ୍ ଥିଲା, ତିନିଟା ବଲ୍ ତୁମ ଭାଇକୁ ଦେଇଦେଲ। ତାପରେ ତୁମ ପାଖରେ କେତୋଟି ବଲ୍ ରହିଲା? ଗୋଟିଏ ବଲ୍ ରହିଲା। ତାହେଲେ ଆର ଉତ୍ତର କେତେ ହେଇଗଲା? 4 ମାଇନସ୍ 3 ହେଲେ ଆର ମୂଲ୍ୟ ହେଉଛି କେତେ ନା 1।